ସରକାରରୁ ଉଷୁନା ଚାଉଳ କିଣିବା ଦାବିରେ ବିଜେଡି ଆନ୍ଦୋଳନ ଜାରି ରଖିଛି। ଏପଟେ ଏଫସିଆଇ କହୁଛି ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଉଷୁନା ଚାଉଳ ରାଜ୍ୟ ସରକାରଙ୍କ ଠାରୁ କିଣିବ ନାହିଁ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପିୟୁଷ ଗୋଏଲଙ୍କ କହିବା ହେଲା ଅରୁଆ ଅଧିକ କିଣିପାରିବୁ ଉଷୁନା ନୁହେଁ। ସଂସଦରେ ପିୟୁଷ ଗୋଏଲ ଦେଇଥିବା ବକ୍ତବ୍ୟକୁ ଦୋହରାଇଛି ଏଫସିଆଇ। 5 ଲକ୍ଷ ଉଷୁନା 45 ଆଉ 5 ଲକ୍ଷ ଅରୁଆ ପ୍ଲସ୍ ଅରୁଆ ଯେତେ ଦେଇପାରିବେ ସେଥିରେ କିଛି ଲିମିଟେସନ୍ ନାହିଁ। ଉଷୁନା ଚାଉଳ 5 ଲକ୍ଷରୁ ମୋଟେ 27,000 ମେଟ୍ରିକ୍ ଟନ୍ ଆମକୁ ଡେଲିଭରି ହେଇଛି। ଚାଷୀର କ୍ଷତି ସହିତ ଏଇଟା ଡାଇରେକ୍ଟଲି କିଛି ଲିଙ୍କ୍ ନାହିଁ। ଚାଷୀ ପ୍ରଡ୍ୟୁସ୍ ସେଲ୍ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଲିଂ କରିବ, ମିଲିଂ କରିକି ଏସିଆକୁ ସରପ୍ଲସ୍ ରାଇସ୍ ଡେଲିଭରି ଦେବ। ଅଗର ଦେଶ ମେ ଅର୍ କୋଇ ଓ ପ୍ରକାର କା ରାଇସ୍ ନାହିଁ ଖାତା ହେ ତୋ ସ୍ୱାଭାବିକ ରୂପ ସେ ଏଫସିଆଇ ନେ ଇସିଲିଏ ଏକ କ୍ଲଜ୍ ରଖା ହେ ଟୁ ମିଟ୍ ଦ ରିକ୍ୱାୟରମେଣ୍ଟସ୍ ଟୁ ମିଟ୍ ଦ ଓଭରଅଲ୍ କନ୍ଜମ୍ପସନ୍ ରିକ୍ୱାୟରମେଣ୍ଟ ଅଫ୍ ଦ କଣ୍ଟ୍ରି ଅଣ୍ଡର TPDS, OWS ଆଣ୍ଡ ଟାଇପ୍ ଅଫ୍ ରାଇସ୍ ମିଲ୍ଡ ଇନ୍ ଦ ଷ୍ଟେଟ୍। ଦେଖନ୍ତୁ ବିଜେଡି ସାଂସଦ ପ୍ରସନ୍ନାଚାର୍ଯ୍ୟ ରାଜ୍ୟସଭାରେ ଉଷୁନା ଚାଉଳ କିଣିବା ପ୍ରସଙ୍ଗରେ କ'ଣ ରଖିଥିଲେ ଯୁକ୍ତି। Only 5 lakh metric ton of forfeited parboiled rice and 2 lakh metric ton of raw rice. As a result, sir, Orissa will be left with 15 lakh metric ton of surplus rice. So what should he do with that rice? Should he throw it to the Bay of Bengal, sir? Usuna chawlo Orissa re bahulo matra re byabahar hue. Orissa ra avashyakta purana pai usuna kiniba ko FCI prastut. Matra desh re anyatra usuna chawlo ro byabahar etata nahi. Tenu arua kiniba pai FCI prastut. Chasi dhano bike. ଚାଉଳ ନୁହେଁ। ପ୍ରଶ୍ନ କାହା ସ୍ୱାର୍ଥରେ ବିଜେଡି? ଚାଷୀ ନା ମିଲରଙ୍କର? କାହିଁକି ମିଲରଙ୍କ ପାଇଁ ବାରମ୍ବାର ଓକିଲାତି କରୁଛି ବିଜେଡି? ବଳକା ଚାଉଳକୁ ଉଷୁନା ନ କରି ଅରୁଆ କରିବାକୁ କେନ୍ଦ୍ର ବାରମ୍ବାର ପରାମର୍ଶ ଦେବା ପରେ ବି ଏକଥାକୁ ନ ଶୁଣି କାହିଁକି ଉଷୁନା କିଣିବାକୁ ଦାବି କରୁଛି ବିଜେଡି? ପଚାରିବାକୁ ଚାହେଁ, ଯେଉଁ ବାବୁମାନେ ଉଷୁନା ଅରୁଆ ଲଢେଇ କରୁଛନ୍ତି, ଧାନକୁ ଦେଖିକିରି କହିଦେବେ ଯେ ଏଇଟା ଉଷୁନା କି ଅରୁଆ? ଚାଉଳ କଥା ତମକୁ କିଏ କହିଲା? ତମେ କାହା ପାଇଁ ଓକିଲାତି କରୁଛ? ଓକିଲାତି ତମେ ଚାଷୀ ପାଇଁ କରୁନ, ଆଉ ଏ ଯୋଉ ନାଟକ କରୁଛ, ମିଲରଙ୍କ ପାଇଁ ଲଢେଇ କରୁଛ ଉଷୁନା ଅରୁଆ, ସେଥିରେ ସାଧାରଣ ଜନତାର କିଛି ଲାଭ ନାହିଁ। ଆଉ ଇଏ ହେଉଛି ରାଜ୍ୟରେ ଧାନ ମଣ୍ଡିର ଦୃଶ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଣ୍ଡିରେ ପଡି ରହିଛି ଚାଷୀଙ୍କ ଧାନ। ରାଜ୍ୟ ସରକାର ଧାନ କିଣୁନାହାନ୍ତି, ଗୋଦାହୋଇ ପଡିଛି ଚାଷୀଙ୍କ ବସ୍ତା ବସ୍ତା ଧାନ। ରାଜ୍ୟ ସରକାରଙ୍କ ଚାଷୀଙ୍କ କଥା ବୁଝୁନାହାନ୍ତି, ବରଂ ମିଲରଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ପ୍ରଥମେ ଚାଷୀଙ୍କ ଠାରୁ ଧାନ କିଣିବାକୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦେଇଛି ବିଜେପି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।